ବନ୍ଧୁ ଯେବେ ବି ଆପଣଙ୍କ ମନୋବଳ ଭାଙ୍ଗିବାକୁ ଲାଗି ଥରେ ନିଜକୁ ଏଇ କଥା କୁହନ୍ତୁ କି ମୁଁ ଆଉ ଥରେ ଚେଷ୍ଟା କରିବି, ମୁଁ ହାରେ କି ଜିତେ କିନ୍ତୁ ମୁଁ ଆଉ ଥରେ ଚେଷ୍ଟା କରିବି। ଯଦି ନିଜ ଜୀବନରେ ସଫଳ ହେବାକୁ ଚାହୁଁଛ ଆଉ ସବୁବେଳେ ଖୁସିରେ ରହିବାକୁ ଚାହୁଁଛ ତେବେ କହିବାଠାରୁ ଅଧିକ ଶୁଣିବାର ଅଭ୍ୟାସ ରଖନ୍ତୁ। ଆଉ ଯେଉଁ କଥା ମନକୁ ଭଲ ଲାଗୁନାହିଁ ସେ କଥାକୁ ଏ କାନରେ ଶୁଣି ସେ କାନରେ ବାହାର କରିବା ବି ଶିଖନ୍ତୁ। ସମୟଠାରୁ କେହି ନିଜର କି ପର ହୋଇନଥାନ୍ତି। ସମୟ ଭଲ ଥିଲେ ଏଠି ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସବୁ ପର। ଖୁସି କୌଣସି ଏମିତି ଜିନିଷ ନୁହେଁ ଯେ ବନ୍ଧୁ ଆପଣ ଚିନ୍ତା କରିବେ ଆଉ ଆପଣଙ୍କୁ ଭବିଷ୍ୟତରେ ମିଳିଯିବ। ଏହା ହେଉଛି ଏମିତି ଏକ ଜିନିଷ ଯାହାର ଆନନ୍ଦ ଆମେ ବର୍ତ୍ତମାନରେ ହିଁ ନେଇପାରିବା। ଯଦି କାହାର ଭଲ ଗୁଣ ଦେଖିବା ପାଇଁ ଚାହୁଁଛ ତେବେ ତା ସାଥିରେ ସମୟ ବିତାଅ। ଯଦି କାହାର ବ୍ୟବହାର ଦେଖିବାକୁ ଚାହୁଁଛ ତେବେ ତାକୁ ସମ୍ମାନ ଦିଅ। ଯଦି କାହାର ପ୍ରକୃତି କିପରି ଜାଣିବାକୁ ଚାହୁଁଛ ତେବେ ତାକୁ ଥରେ ଉଦ୍ଧାର ଦେଇକି ଦେଖ। ଜୀବନରେ ଯେତିକି ବି ସୁଯୋଗ ମିଳୁଛି ସବୁ ସୁଯୋଗର ଫାଇଦା ଉଠ। କିନ୍ତୁ ବନ୍ଧୁ କେବେ ବି କାହା ଭରସା କି ବିଶ୍ୱାସର ଫାଇଦା ଉଠାଅ କି କାହାକୁ ଧୋକା ଦିଅ ନାହିଁ। ମଣିଷର ସବୁଠୁ ବଡ଼ ସମସ୍ୟା ହେଉଛି ଯାହା ତା ପାଖରେ ଅଛି ତାକୁ ସିଏ କୋଇଲା ଭାବୁଛି, କିନ୍ତୁ ଯାହା ତା ପାଖରେ ନାହିଁ ତାକୁ ହିଁ ସିଏ ସୁନା ଭାବୁଛି। ପରିସ୍ଥିତିର ସାମ୍ନା କଲେ ଯାଏଁ ତୁମେ ମଜବୁତ ହୋଇପାରିବ। ଯେଉଁ ବ୍ୟକ୍ତି ଜୀବନରେ କିଛି ବି ଦେଖିନାହିଁ ତା'ର ବଞ୍ଚିବାର ବି କିଛି ମୂଲ୍ୟ ନାହିଁ। ଜୀବନରେ ଭାଗ୍ୟ ଉପରେ ନୁହେଁ ବନ୍ଧୁ, ବରଂ ନିଜ ପରିଶ୍ରମ ଉପରେ ଭରସା ରଖ। ଆଉ ଦେଖ ଗୋଟିଏ ଦିନ ସଫଳତା ନିଶ୍ଚୟ ମିଳିବ। ସମ୍ଭବ ଆଉ ଅସମ୍ଭବ ଭିତରେ ଥିବା ଦୂରତା କେବଳ ମଣିଷର ଭାବନା ଆଉ କର୍ମ ଉପରେ ନିର୍ଭର କରିଥାଏ। ଯିଏ ସବୁବେଳେ ବଦଳି ଯାଉଥାଏ ସେ କେବେ ବି କାହାର ହୋଇପାରିନଥାଏ, ସେ ସମୟ ହେଉ ଅବା ମଣିଷ। ଏକୁଟିଆ ବସି କାନ୍ଦିବା ବନ୍ଧୁ ମୃତ୍ୟୁଠାରୁ ବି କିଛି କମ୍। ଯେଉଁଠି ପ୍ରଶ୍ନ ନିଜର ହୋଇଥାଏ ଆଉ ଉତ୍ତର ବି ନିଜର ବି ହୋଇଥାଏ। ତୁମେ ଯେତେ ବି ହସ ଖେଳ ଏ ଦୁନିଆର ମେଳା, କିନ୍ତୁ ଯିଏ ହୃଦୟରେ ଅଛି ସେ ହିଁ ମନେ ପଡ଼ିବ ଏକୁଟିଆ ଥିବାବେଳେ। ସତକୁ ସତ ଆଉ ମିଛକୁ ମିଛ କହିବାର ସାହସ ରଖୁଛି, ସେଥିପାଇଁ ବନ୍ଧୁ ଏ ଦୁନିଆରେ ମୁଁ ସମ୍ପର୍କ କମ୍ ରଖୁଛି। ମଣିଷ କେବେ ବି କହିନଥାଏ ବନ୍ଧୁ, ତା'ର ସମୟ ହିଁ କହିଥାଏ। ଯେବେ ସମୟ କହିନଥାଏ ସେ ମଣିଷ ଲକ୍ଷେ କହିଲେ ବି କେହି ଶୁଣିନଥାଏ। ଅଧିକାଂଶ ସମୟରେ ଆମକୁ ସେଇ ଲୋକ ହିଁ କଷ୍ଟ ଦେଇଥାନ୍ତି ଯିଏ ଆରମ୍ଭରେ ପ୍ରେମର ଆମ ସହିତ କଥା ହୋଇଥାନ୍ତି। ଶୀଘ୍ରତାବଶତଃ କରାଯାଇଥିବା ବିଶ୍ୱାସ ଆଉ ବିନା ପରିଶ୍ରମରେ କରାଯାଇଥିବା ଆଶା, ଏ ଦୁଇଟିର ପରିଣାମ ସବୁବେଳେ ଧୋକା ହିଁ ହୋଇଥାଏ। ଜିତିବା ପରେ ତ ସମସ୍ତେ କୁଣ୍ଡାଇ ପକାନ୍ତି, କିନ୍ତୁ ହାରିବା ପରେ ଯିଏ ଆମ ହାତ ଧରିଥାଏ ସେ ହିଁ ଆମ ନିଜର ହୋଇଥାଏ। ସାହାରା ମଣିଷକୁ ଖୋଳ କରିଦେଇଥାଏ ଆଉ ଆଶା ମଣିଷକୁ ଦୁର୍ବଳ କରିଦିଏ। ସେଥିପାଇଁ ବନ୍ଧୁ ନିଜ ଦମରେ ବଞ୍ଚିବା ଆରମ୍ଭ କରନ୍ତୁ। ଆପଣଙ୍କୁ ନିଜଠୁ ଭଲ ସଚ୍ଚା ସାଥୀ ଆଉ କେହି ବି ମିଳିବେ ନାହିଁ। ହୃଦୟରୁ ସଫା ଆଉ ସତ କହୁଥିବା ଲୋକ ଅଧିକାଂଶ ସମୟରେ ଏକୁଟିଆ ହିଁ ନଜର ଆସିଥାଏ, ଆଉ ଏହା ହିଁ ସତ ଏ ଜୀବନ। ଲୋକକୁ ଇମ୍ପ୍ରେସ୍ କରିବା ଚେଷ୍ଟା କେବେ ବି କର ନା, ନିଜକୁ ଇମ୍ପ୍ରୁଭ୍ କର, ଲୋକ ଆପେ ଆପେ ଇମ୍ପ୍ରେସ୍ ହୋଇଯିବେ। ଟିକେ ସମୟ ଖାଲି ନିଜକୁ ଦିଅ ବନ୍ଧୁ। ସତ ଆଉ ମିଛ, ଠିକ ଆଉ ଭୁଲ, କିଏ ନିଜର କିଏ ପର ସବୁ ଚିହ୍ନିପାରିବ। ଯଦି ଜୀବନରେ ସବୁ ବାଜି ଜିତିବାକୁ ଚାହୁଁଛ ତେବେ ବଳଠାରୁ ଅଧିକ ବୁଦ୍ଧିର ଉପଯୋଗ କରିବା ଶିଖ। କାହିଁକି ବଳ ଲଢ଼ିବା ଶିଖାଇଥାଏ, କିନ୍ତୁ ବୁଦ୍ଧି ଜିତିବା ଶିଖାଇଥାଏ। ଭାଗ୍ୟର ଖେଳ ବି ହଜାରେ ଅଛି, ଯିଏ ଆମକୁ ମିଳିପାରିଲାନି ତା ପ୍ରତି ଭଲ ପାଇବା ବି ଅଛି। କିଛି ଫରକ ପଡ଼ିବ ନାହିଁ ବନ୍ଧୁ ଯଦି କିଏ ଯିବାର ବି ଅଛି। ଜୀବନରେ ପ୍ରେମ ହଜିଗଲେ ଚଳିବ, କିନ୍ତୁ ପ୍ରେମ ପାଇଁ ନିଜ ଜୀବନକୁ କେବେ ବି ହରେଇ ଦେବ ନାହିଁ। ପ୍ରଥମେ ସବୁ କଥାରେ ଫସି ରହୁଥିଲୁ ବନ୍ଧୁ, କିନ୍ତୁ ଏବେ ନିରବତାର ସହ ହାର ମାନି ନେଉଛୁ। କିଛି ଘଟଣା ଏମିତି ଘଟିଛି ଯାହା ଆମକୁ ବଦଳାଇ ହିଁ ଦେଇଛି। ସମସ୍ତଙ୍କୁ ନିଜର ଭାବିବା ଛାଡ଼ି ଦିଅ, କାହିଁକି ଲୋକ ସେମିତି ହୋଇନଥାଏ ଯେମିତି ସେ ଦେଖାଯାଇଥାନ୍ତି। ଯଦି ଲୋକ ପିଠି ପଛରେ ଆପଣଙ୍କ ବିଷୟରେ କିଛି କଥା ହେଉଛୁ ତେବେ ତାଙ୍କୁ କହିବାକୁ ଦିଅ, କାରଣ କଥା ତାଙ୍କ ବିଷୟରେ କରାଯାଇଥାଏ ଯିଏ ଜୀବନରେ କିଛି କରି ଦେଖାଇଥାଏ। ଅହଙ୍କାରରେ ଅନ୍ଧ ହୋଇଥିବା ଲୋକକୁ କେବେ ବି ନିଜର ଭୁଲ ନଜର ଆସିନଥାଏ କି ଅନ୍ୟର ଭଲ ଗୁଣ ବି ତାକୁ ଦେଖାଯାଇନଥାଏ। ଯେଉଁ ଲୋକ ସବୁବେଳେ ଅନ୍ୟମାନଙ୍କୁ ନିଚା ଦେଖାଇଥାନ୍ତି ସେମାନଙ୍କୁ କେବେ ବି ଏହା ଅନୁଭବ ହୁଏ ନାହିଁ ଯେ ସେ ନିଜକୁ କେତେ ତଳକୁ ଘସାଉଛନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।